ଜଣେ ମନ୍ତ୍ରୀଙ୍କୁ ହତ୍ୟା କରୁଛି, ସେ ପୁଣି ଜଣେ ପୁଲିସ ଅଫିସର, ଏବଂ ପୁଲିସ ଯେଉଁ ଅସ୍ତ୍ର ଦେଇଛି ସେହି ଅସ୍ତ୍ରରେ ପୁଣି ତାକୁ ହତ୍ୟା କରାହେଉଛି। ଏଥିରୁ ପ୍ରମାଣିତ ହେଉଛି ଯେ ଗୁପ୍ତଚର ବିଭାଗ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ, ସେ ବୋଧେ ମୋଟେ କାମ କରୁନାହିଁ। ଦ୍ୱିତୀୟରେ ଜନପ୍ରତିନିଧିମାନଙ୍କୁ ଯେଉଁ ସୁରକ୍ଷା ଦେବା କଥା, ବିଶେଷ କରି ମନ୍ତ୍ରୀମାନଙ୍କୁ ଯେଉଁ ସୁରକ୍ଷା ଦିଆଯିବା କଥା, ସେ ସୁରକ୍ଷା ମଧ୍ୟ ଦିଆଯାଉନାହିଁ କିମ୍ବା ଚରମ ଅବହେଳା ହୋଇଛି। ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ଏବଂ ଯଦି ବି ମାନସିକ ରୋଗରେ ଆକ୍ରାନ୍ତ ଥିଲେ, ତାହେଲେ ତ ସରକାର ହିଁ ଦାୟୀ ଏହି ହତ୍ୟା ପାଇଁ। ସେଭଳି ଲୋକକୁ ଆଉଟପୋଷ୍ଟ ଦାୟିତ୍ୱରେ କାହିଁକି ଦେଇଥିଲେ, ସେଭଳିଆ ଲୋକକୁ ସୁରକ୍ଷା ଦାୟିତ୍ୱ କାହିଁକି ଦେଇଥିଲେ। ମୁଁ ଭାବୁଛି ଇଏ ଗୋଟିଏ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟା।